ଭୁଲି ପାରୁନାହାନ୍ତି ପ୍ରକୃତି ମିଶ୍ର। ପୁଣି ଏବେ ସୋସିଆଲ ମିଡ଼ିଆରେ ପ୍ରକୃତି ମିଶ୍ର। ଆପଣ ସମସ୍ତେ ଜାଣିଥିବେ, ପ୍ରକୃତି ମିଶ୍ର ବାବୁସାନ ମହାନ୍ତିଙ୍କ ବିବାଦ ଘେରରେ ଅଛନ୍ତି। ହେଲେ ପ୍ରକୃତି ମିଶ୍ର ବାବୁସାନ ମହାନ୍ତିକୁ ସମ୍ ହସ୍ପିଟାଲରେ ଦେଖା କରିବାକୁ ଆସିଛି। ସେ ଗତକାଲି ରାତି 10:20 ମଧ୍ୟରେ ସେ ବାବୁସାନ ମହାନ୍ତିକୁ ହସ୍ପିଟାଲକୁ ଆସିଥିଲେ ଦେଖା କରିବାକୁ। ହେଲେ ସେ ହସ୍ପିଟାଲକୁ ଦେଖା କରିବା ଆସିବା ସମୟରେ ତାଙ୍କ ବାବୁସାନଙ୍କ ପାଖରେ ଥିଲେ ତାଙ୍କ ସ୍ତ୍ରୀ ତୃପ୍ତି। ଆଉ ପ୍ରକୃତି ମିଶ୍ର ବାବୁସାନ ମହାନ୍ତିକୁ ଦେଖିବା ପରେ ସେ ଜଭରି ବିଗିଡ଼ି ଯାଇଥିଲେ ବାବୁସାନ ମହାନ୍ତିଙ୍କ ଉପରେ। ସେଥିପାଇଁ ସେ ବାବୁସାନ ମହାନ୍ତିକୁ ସେ 10:20ରେ ହସ୍ପିଟାଲ ଛାଡ଼ି ତାଙ୍କ ଘରକୁ ଚାଲି ଆସିଥିଲେ, ଆଉ ତାଙ୍କ ସହିତ ଯାଇକି ପୁଣି ଝଗଡ଼ା କରିଥିଲେ ବାବୁସାନ। ସେଥିମଧ୍ୟରୁ ବାବୁସାନଙ୍କ ଦେହ ପୁଣି ଏବେ ଅସୁସ୍ଥ। ପୁଣି ଏବେ ସେ 6ରୁ 4 ଦିନ ମଧ୍ୟରେ ରହିବେ ମେଡ଼ିକାଲରେ, 6 ଜଣିଆ ଟିମ୍ ଯାହା ଜଣାଇଛନ୍ତି। ହେଲେ ପ୍ରକୃତି ମିଶ୍ର ଦେଖା କରିବାକୁ ଯାଇଥିଲେ 10:20ରେ ବାବୁସାନ ମହାନ୍ତି, ଆଉ ସେ ଏକାଠି ଦେଖିବାର ନଜର ଆସିବାରୁ ତାଙ୍କ ସ୍ତ୍ରୀ ତୃପ୍ତି ବହୁତ ପ୍ରକୃତି ମିଶ୍ରକୁ ଗାଳି କରିଥିଲେ, ଆଉ ବାବୁସାନଙ୍କୁ ମଧ୍ୟ। ସେଥିପାଇଁ ବାବୁସାନ ଏବେ ବହୁତ ଗୁରୁତର ଅବସ୍ଥାରେ ଅଛନ୍ତି।